ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ମନ ଟିକେ ବହୁତ ଖୁସିରେ ଥିଲା। ହେଲେ ସ୍ୱାମୀ କ'ଣ ସେ କଥା ଚିନ୍ତା କରୁଛନ୍ତି? ସ୍ୱାମୀ ପୁରା ରଗେଇ ଦେଇକି ଚାଲିଗଲେ। ସେ ରାଗ ସବୁ ସୁଝେଇବା ପାଇଁ ସକାଳୁ ପ୍ରସ୍ତୁତ କରି ରଖିଥିବା ପନିର ଉପରେ ଆସିଲି ସୁଝେଇବା ପାଇଁ। ଦେଖନ୍ତୁ, ସକାଳୁ ପନିର ଗୁଡ଼ିକ ଭାଜିକି ପହଁରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଆଳୁ କିଛିକି ତେଲରେ ନଚେଇ ତାକୁ ଲାଲ କରିଦେଇଥିଲି। ଆଉ କିଛି ଟମାଟୋ, କଞ୍ଚା ଲଙ୍କା, ଅଦା, ନଡ଼ିଆ ଖଣ୍ଡ ଏସବୁ ଭାଜିକିରି ତାକୁ ଟିକେ ଥଣ୍ଡା କରିବାକୁ ରଖିଦେଇଥିଲି। ଆଉ ଦେଖନ୍ତୁ, ଅଷ୍ଟକଣା ତେଜପତ୍ର, ଠେଙ୍ଗା ଜିରା ଆଉ କିଛି ଗରମ ମସଲା ଏମିତି ରଖିଦେଲି। ତାପରେ ଦେଖନ୍ତୁ, ଗ୍ରୀନ୍ ମଟରକୁ ସବୁ ଛଡ଼େଇକି ତାର ଅପରେସନ୍ କରିକି ତା ପେଟରୁ ସବୁ ଦାନା ବାହାର କରିଦେଇଥିଲି। ଆଉ ଦେଖନ୍ତୁ, ତେଲ ଗରମ କରିଦେଲି, ତା ଦେହରେ ସେଇ ଗରମ ମସଲା ଗୁଡ଼ିକ ତା ଦେହରେ ଛାଡ଼ିଦେଲି। କିଛି ସମୟ ତାକୁ ଟକର ମକର ଫୁଟିବାକୁ ଦେଲି। ତାପରେ ସେଥିରେ କିଛି ମସଲା ପକାଇ, ପୂର୍ବରୁ ଯେଉଁ ମସଲା କରିଥିଲି ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ସବୁ ରାଗ ତାରି ଉପରେ ସୁଝେଇ ଦେଲି। ତାପରେ ଦେଖନ୍ତୁ, ତେଲରେ ପକାଇଦେଲି ମସଲା, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଓହୋ କେତେ ପ୍ରକାର ଗୁଣ୍ଡ ଏ ଦୁନିଆରେ ଅଛି। ଯେତେ ପ୍ରକାର ଗୁଣ୍ଡ ଥିଲା ସବୁ ପକାଇକି ତ ଭଲକିରି ତାକୁ ଘାଣ୍ଟି ଚକଟି ତାକୁ ଗୋଟେ ପେଷ୍ଟ ବନେଇଦେଲି। ତା ଦେହରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଗୁଣ୍ଡ ମସଲା ତ ପକାଇ ଚାଲିଛି। ସବୁଯାକ ଗୁଣ୍ଡ ମସଲା ପକାଇ ତାକୁ ଭଲ ଭାବରେ କଷି ଗୋଟେ ସୁନ୍ଦର ପେଷ୍ଟଟେ ବନେଇଦେଲି। ଦେଖନ୍ତୁ, ମୋ ମସଲାଟି କେତେ ସୁନ୍ଦର ତାଙ୍କର ବନ୍ଧୁ ମିଳନ କରୁଛନ୍ତି। ସବୁଯାକ ଗୁଣ୍ଡ ମସଲା ସବୁ ଘାଣ୍ଟି ଚକଟି ହେଇ କେତେ ସୁନ୍ଦର ମସଲାଟି ମୁଁ ପ୍ରସ୍ତୁତ କଲି। ଏ ମସଲାକୁ ଦେଖିଲେ ତ ମୋର ରାଗ ତ କୁଆଡ଼େ ଉଡ଼ିଗଲା। ଆଉ ଦେଖନ୍ତୁ, ପନିର ମସଲା ନଥିଲା ଯେହେତୁ ସବ୍ଜି ମସଲା ଟିକେ ପକାଇଦେଲି। ଆପଣମାନେ ଖରାପ ଭାବିବେନି, ପନିରରେ ବି ସବ୍ଜି ମସଲା ପଡ଼େ। ହଁ, ମୁଁ ପକାଇଦେଲେ ଚଳିବ। ମଟର ଗୁଡ଼ିକ ଦେଖନ୍ତୁ, ଅପରେସନ୍ କରିକି ସବୁ ମଞ୍ଜି କାଢ଼ି ତା ଛିଲକାକୁ ଅଲଗା କରିଦେଲି। ଆଉ ଏଥରକ ସେଇ ଏଥର ପାଳି ଆସିଲା ମଟର ତା ଦେହରେ ପକାଇ ଦେଇକି ମସଲାରେ ତାକୁ ଭଲ କି ଏପଟ ସେପଟ କରିକି କଚିଦେଲି। ତାପରେ ପୂର୍ବରୁ ପ୍ରସ୍ତୁତ ଥିବା ପନିର ଗୁଡ଼ିକ କହିଲେ ଆମକୁ ଥଣ୍ଡା ହେଇଗଲାଣି, ଶୀଘ୍ର କାଢ଼। ତାକୁ ଆଳୁରେ ପକାଇ ଦେଇ ପୁଣି ସେଇ ମସଲାରେ ପକାଇକି ତାଙ୍କୁ ବନ୍ଧୁ ମିଳନ ଟିକେ କରିଦେଲି। ସମସ୍ତଙ୍କୁ ଏକାଠି କରିକି ଗୋଟିଏ ସପରିବାର ଭାବରେ ଗଢ଼ିଦେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି। ଆପଣମାନେ କହିବେନି ଅଲଣା କରିଦେଇଛି। ମୁଁ ଅଲଣା କରିନି, ସେଥିରେ କିଛି ଲୁଣ ବି ପକାଇଛି। ଲୁଣ ପକାଇକି ତାକୁ ଟିକେ ଘୋଡ଼ିବାକୁ ଛାଡ଼ିଦେଲି। ଦେଖନ୍ତୁ, ଫୁଟିକି କେତେ ସୁନ୍ଦର ତରକାରୀଟିଏ ମୋର ପ୍ରସ୍ତୁତ ହୋଇଗଲା। ଏତେ ସୁନ୍ଦର ତରକାରୀଟିଏ ଦେଖିକି ମୋ ମନ ତ ନିଶ୍ଚୟ ଖୁସି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ତରକାରୀଟିଏ ମୁଁ ପ୍ରସ୍ତୁତ କରିଦେଲି। ମଟର ପନିର କିଏ ଖାଇବେ? ଶୀଘ୍ର ଚାଲି ଆସନ୍ତୁ। ମୋ ମଟର ପନିର ଦେଖିକି ଆପଣମାନଙ୍କୁ ଖୁସି ଲାଗୁଛି ନା? ରହିଲି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।